ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ରେଭେନ୍ସା ୟୁନିଭର୍ସିଟି ତରଫରୁ, ଯେଉଁଥିରେ କି ଆପଣଙ୍କର କଟକରେ ରହିଛି ଏବଂ ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ସବୁ ପ୍ରକାର ପିଲା ଏଥିରେ ଆବେଦନ କରିପାରିବେ। ସୋ ହେଉଛି ଫୁଲ୍ ନୋଟିଫିକେସନ୍ ଆପଣଙ୍କ ରେଭେନ୍ସା ୟୁନିଭର୍ସିଟି କଟକ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିଛି ଏବଂ ଆପଣଙ୍କର ଗେଷ୍ଟ ଫାକଲ୍ଟି ରହିଛି। ସବୁ ପ୍ରକାର ବ୍ରାଞ୍ଚରେ ଆପଣଙ୍କର ପୋଷ୍ଟ ରହିବ। କେଉଁ ବ୍ରାଞ୍ଚରେ ପ୍ରଥମେ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ସୋସିଓଲୋଜି, ଇକୋନୋମିକ୍ସ। ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଫାଷ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ସୋସିଓଲୋଜି ପାଇଁ 16 ତାରିଖ ରହୁଛି ଏବଂ ଟାଇମ୍ ମଧ୍ୟ ଆପଣ ଦେଖିପାରୁଥିବେ। ଇକୋନୋମିକ୍ସ, ହିଷ୍ଟ୍ରି, ଏଜୁକେସନ୍ ପାଇଁ ଗୋଟେ ଡେଟ୍ ରହୁଛି ଯାହାକି 17 ତାରିଖ। 18 ତାରିଖ ଦିନ ରହୁଛି ପଲିଟିକାଲ୍ ସାଇନ୍ସ, ଫିଲୋସଫି, ଦେନ୍ ସାଇକୋଲୋଜି। ଦେନ୍ 19 ତାରିଖ ପାଇଁ ରହୁଛି ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ୍ ଏବଂ ଓଡ଼ିଆ। ଦେନ୍ ଆପଣଙ୍କର 20 ତାରିଖରେ ଆପଣ ରହୁଛି ଜିଓଲୋଜି, ଆପ୍ଲାଇଡ୍ ଜିଓଲୋଜି, ସରି ଆପ୍ଲାଇଡ୍ ଜିଓଗ୍ରାଫି, ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍। ଦେନ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ସାଇନ୍ସ, MCA, ITM କିମ୍ବା ETCରେ 20 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏବଂ ଜୁଲୋଜି, ଏନ୍ଭାରମେଣ୍ଟାଲ ସାଇନ୍ସ, ବଟନି ବାୟୋଟେକ୍ନୋଲୋଜି ଏବଂ ବାୟୋକେମିଷ୍ଟ୍ରି, କମର୍ସ ଏବଂ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ 22 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି ଏବଂ ଆପଣଙ୍କ ଟାଇମ୍ ଦେଖିକି ଆପଣଙ୍କ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଏଥିରେ ଆପଣଙ୍କ ୱାକିନ୍ ଇଣ୍ଟରଭ୍ୟୁ କରାଯିବ ଏବଂ ଆପଣଙ୍କ ଏଥିରେ ଫର୍ମାଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ଏଇଟା ଫର୍ମାଟ୍ ଆପଣଙ୍କର ଏଇଠି ଦିଆହେଇଛି, ଦେଖନ୍ତୁ ଆପଣ ଏଇଟା ଆପ୍ଲିକେସନ୍ ଫର୍ମାଟ୍। ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରି ଆପଣଙ୍କୁ ଏଇଟାକୁ ନେଇକି ଯିବାକୁ ପଡ଼ିବ ଆପଣଙ୍କ ନିଜ ଡକ୍ୟୁମେଣ୍ଟ ସହିତ। ଏଥିରେ ଦେଖନ୍ତୁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BA, BSc, BED ଯେକୌଣସି ପ୍ରୋଗ୍ରାମ୍ ଆପଣ ଆଟେଣ୍ଡ କରିଥିଲେ ଏଥିରେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ଇଏ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରଖାଯାଇଛି ପୋଷ୍ଟ ପାଇଁ, MSc କେଉଁଥିରେ, MA ଏବଂ MTech, NET କିମ୍ବା PhD ଏଥିରେ କମ୍ପ୍ୟୁଟର ସାଇନ୍ସରେ। ଏସବୁ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ସବୁ ଦେଖିବାକୁ ପଡ଼ିବ, ଦେନ୍ ଆପଣ କେଉଁଥିରେ ଆବେଦନ କରିପାରିବେ ଜାଣିପାରିବେ। ସୋ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ।